ଆଜି ଶନିବାର। ମୁଁ ମାଆକୁ ପଚାରିଲି, ମା ଆଜି କ'ଣ ରୋଷେଇ ହେବ? ମା କହିଲା ଭାତ ଡାଲି ଭଜା। ମୁଁ କହିଲି ହଉ ଠିକ୍ ଅଛି। ପୁଣି ଭାବିଲି ସବୁବେଳେ ଭାତ ଡାଲି ଭଜା ଖାଇ ତ ଭଲ ଲାଗୁନି, ଭଜାଟାକୁ ଟିକେ ମସଲା ଦେଇ ଭାଜିଦେଲେ ମା ହୁଅନ୍ତାନି? ମା କହିଲା ହଉ ଠିକ୍ ଅଛି, ତୁ ଯଦି କରିବୁ କର। ମୁଁ ସେଥିପାଇଁ ମାଆକୁ କହିଲି, ବାଡ଼ିରୁ ସେ ସଜନା ଛୁଇଁ ଆଣିଲା ଭାରି। ସଜନା ଛୁଇଁ ଆଉ ଆଳୁକୁ ଭଲ ଭାବରେ କାଟି ଦେଇକି ଧୋଇ ନେଲି ଏବଂ ତାକୁ ଲୁଣ ଓ ହଳଦୀ ଦେଇ ପାଣିରେ ସିଝେଇ ନେଲି। ସେ ସିଝୁଥିବା ଟାଇମ୍ରେ ମୁଁ ଏପଟେ ଗୋଟେ ମସଲାକୁ ରେଡ଼ି କରିନେଲି। ଗୋଟେ ମିଡ଼ିୟମ୍ ପିଆଜ, ଟମାଟୋ, ସୋରିଷ, ରସୁଣ, ଜିରା ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଦେଖେ ତ ସଜନା ଛୁଇଁ ଆଳୁ ଭଲସେ ସିଝିଲାଣି କି ନାହିଁ। ଦେଖିଲା ବେଳକୁ ସଜନା ଛୁଇଁ ଆଳୁ ଭଲରେ ସିଝି ଯାଇଥିଲା। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ଏବେ କଡ଼େଇରେ ତେଲ ଗରମ କରି କିଛି ଫୁଟଣ ଫୁଟିବାକୁ ଦେଇଦେଲି। ଏବଂ ଏଠି ଫୁଟଣ ଫୁଟିଗଲା ପରେ ମୁଁ ସେ ସିଝେଇକି ରଖିଥିବା ସଜନା ଛୁଇଁ ଆଳୁକୁ ପକେଇଦେଲି। ଏବେ ଟିକେ ଏପଟ ସେପଟ କରିନେଲି। ଟିକେ ଭଜା ଭାଜି ହେଇଗଲା ପରେ ସେଥିରେ ମସଲାକୁ ପକେଇଦେଲି ଏବଂ ଟିକେ ଲଙ୍କା ଗୁଣ୍ଡ ସେଥିରେ ଆଡ଼୍ କରିନେଲି ଏବଂ ମସଲା ଲଙ୍କା ଗୁଣ୍ଡକୁ ସେଥିରେ ଭଲ ଭାବରେ ଏପଟ ସେପଟ କରି ମିଶାଇ ନେଲି। ଏବେ ଦେଖନ୍ତୁ ମସଲାଟା କେତେ ଭଲ ଭାବରେ ଭାଜି ହେଇଗଲା। ଏବେ ସଜନା ଛୁଇଁ ଆଉ ଆଳୁ ମସଲା ଦିଆ ଭଜା ରେଡ଼ି ହେଇଗଲା।